ବଡ଼ ଲଜ୍ଜାର କଥା, ବଡ଼ ହୀନ କଥା। ଯେତେବେଳେ ଜଣେ ଲୋକ ପ୍ରତିନିଧି ଯେତେବେଳେ ମାଡ଼ ଖାଉଛନ୍ତି, ଲୋକ ତାକୁ ଆସି ହିଂସ୍ର ହେଇକି ତାଙ୍କର ବାଡ଼ଉଛନ୍ତି, ସେତେବେଳେ ସମ୍ବେଦନଶୀଳ ବାର୍ତ୍ତା ଦେବା କଥା, ନ ଦେଇକି ଜଣେ ଓଲଟା ପଲଟା କଥା କହୁଛନ୍ତି, ଏଇଟା ଗୋଟେ ଲଜ୍ଜାର କଥା। ଯେତେବେଳେ ଦଳ ବଳ ନିର୍ବିଶେଷରେ ଯେତେବେଳେ ଗୋଟେ ଲୋକ ପ୍ରତିନିଧି ମାଡ଼ ଖାଉଛି, ସେତେବେଳେ ସେ ନିହାତି ତାଙ୍କର ସମ୍ବେଦନଶୀଳ ବାର୍ତ୍ତା ଦେବା କଥା। ସେ ବାର୍ତ୍ତା ନ ଦେଇ ଯାଜପୁର ଜଣେ ବିଧାୟିକା ହେଇ, ଜଣେ 25 ବର୍ଷର ଜଣେ ନେତ୍ରୀ ହିସାବରେ ଏ ଯେଉଁ କଥା କହୁଛି, ଏଇଟା ଲଜ୍ଜାଜନକ, ହାସ୍ୟାସ୍ପଦ କଥା। ମୁଁ ଧନ୍ୟବାଦ ଦେବି ଯାଜପୁରର ବିଧାୟିକା ସୁଜାତା ଭଉଣୀ, ସୁଜାତା ମ୍ୟାଡ଼ାମକୁ, ଯେଉଁ ଯାହା ହଉ ସେ ତାଙ୍କର ସମ୍ବେଦନଶୀଳ ଦେଲେ, ତାଙ୍କର ଜଣେଇଲେ, ଦୁଃଖ ପ୍ରକାଶ କଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି। ମୁଁ ଗଣତନ୍ତ୍ରରେ ଗୋଟିଏ କଥା କହିବି, ଯେତେବେଳେ ଗୋଟେ ଲୋକ ପ୍ରତିନିଧି ହଉ, ସାଧାରଣ ଜନତାଟେ ହଉ, ଯେତେବେଳେ ରାସ୍ତାରେ ଯାଉଥିବ, ତାଙ୍କ ଉପରେ କିଛି ଏମିତି ଆକ୍ରୋଶ ଭାବରେ ଯେତେବେଳେ ମାଡ଼ ମରାଯାଏ, ସବୁ ଜିନିଷ କରାଯାଏ, ସେଥିରେ ଆମେ ନିଶ୍ଚୟ ଆଇନର ଦ୍ୱାରସ୍ଥ ହୁଅନ୍ତି ଏବଂ ଆଇନ ଦ୍ୱାରସ୍ଥରେ ଆଇନ ତା ବାଟରେ ଠିକ୍ କାମ କରେ। ଆଇନ ତା ବାଟରେ ଠିକ୍ କାମ କରୁଛି। ତେଣୁ ମୁଁ ଏ କଥାକୁ ଯେଉଁ ବିଧାୟିକା କହି